Happy birthday to you. 你瘦就。 여기 원래 리듬 보다. 아이고. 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 ବେବି ସବୁ କ'ଣ ରୋଷେଇ ଫୋଷେଇ କରୁଛନ୍ତି ଆଜି ଯାଇଥିଲି ମାର୍କେଟ ମାର୍କେଟରୁ ବହୁତ କିଛି ଜିନିଷ ନେଇକି ଆସି ଅଣ୍ଡା ଫଣ୍ଡା ସବୁ ଆଣିଥିଲି ଭିତରେ ଅଣ୍ଡା ଗୋଟିଏ ଫାଟିନି ଦେଖନ୍ତୁ ଏଇଟା ଫାଟିଯାଇ ବୋଧେ ନା ନା ଭଲ ଅଛି ଆମ ମା ଆଣିଥିଲା ମାଛ ଦେଶୀ ମାଛ ଏସବୁ କୁନ୍ଦୁଡ଼ି କଉ ସବୁ କ'ଣ ପଡ଼ିଛି ଏଠି ଆମର ବିଲାତି ଗୋଟି ପଡ଼ିଛି ମାନେ କ'ଣ କରୁଛୁ ହେଲା ଏଇଟା ଗୋଟେ ଆମର ବିଲାତି ପଡ଼ିଛି ବିଲାତିରେ ଆମର ରୋଷେଇ ହେଉଛି ବିଲାତିକୁ ମାଛ ଦେଇକି ରୋଷେଇ ହେବ ପୁରା ଆଜି ବିଲାତି ଝୋଳେଇ ହେବ ହାଣ୍ଡର ଗରମ ପାଣି ବସିଛି ମା ସେପଟ ଆସି ପହଞ୍ଚିଗଲାଣି ମା ବାବା ଯାଇଥିଲେ ଆକ୍ଚୁଆଲି ଆମେ ଟିକେ ମେଡ଼ିକାଲ ଯିବାର ତ କାଲି ତ ମା ସେତେବେଳେ ଯାଇଥିଲେ ଗାଁ ଗୋଟେ ନମ୍ବର ଆଣିଥିଲେ ବାବା କ'ଣ ହେଲେ ଆଚ୍ଛା ତ ଆମର ସବୁ ରୋଷେଇ ଫୋଷେଇ ହେଉଛି ରୋଷେଇ ଆମେ ସରିଲା ପରେ ଆମେ ଦେଖିବା ଯେ ଆଗକୁ କ'ଣ କ'ଣ ସବୁ ହେଉଛି ଏବେ ନୂଆ ବସ ଏପଟେ ବସିଛି ଏବେ ନୂଆ ବସିଛି କହିଲେ ମା ଗଲା କୁଆଡ଼େ ହଁ ବେବି ଯା ଫୋନ୍ କରିଥିଲା ତ ଉଠେଇଲୁନି ଆଉ ଗାର୍ନିଅରଟା ପାଇଁ ଝଗଡ଼ା କରୁଛି ମୋ ସହିତ ନା ସେମ୍ପୁ ଗାର୍ନିଅର ଗୋଦ୍ରେ ସରି ଗୋଦ୍ରେ ସେମ୍ପୁଟା ତ ଏଇଟା ମା ମୁଣ୍ଡ ଟିକେ ମାରିବା ମା ମୁଣ୍ଡ ଚୁଟି ପୁରା ଧଳା ହେଇଯାଇଛି ଦେଖ ତା ଚୁଟି କେରଣ ଧଳା ତାକୁ ଦୁଗୁଲାକୁ କଳା କରିବା ବେବି ତୋର ଟିକେ କଳା କରିଦେଉନା ଏକ୍ସଟ୍ରା କଳା ହେଇଯିବ ଅଣ୍ଡା କ'ଣ ଏଠି କୋଡ଼ାର ବିଲାତି ସହିତ ପକାଇ ଦେଉଛ ସ୍ପେଶାଲ ଖାଦ୍ୟ ତାଙ୍କମାନେ ଦେଖନ୍ତୁ ଆମ ବେବି ଆଜି କିଛି ଖାଦ୍ୟ କରୁଛନ୍ତି କୋଡ଼ା ଅଲଗା ଲେବଲର ଅଣ୍ଡାକୁ କୋଡ଼ାରେ ପକାଇ ଦେଇଛନ୍ତି ହଁ ମାଛ ଛତରା ନା ଏଇଟା ଅଣ୍ଡାଟାକୁ ବିଲାତିର ପକାଇବାର ରିଜନ୍ କ'ଣ ଆଚ୍ଛା ଭୁଜିଆ ଭାତ ଫ୍ରାଏଡ଼୍ ରାଇସ୍ ଆମ ବେବି ବିଶ୍ୱାସ କରିଛନ୍ତି ସବୁ ଶିଖିଛନ୍ତି ଫ୍ରାଏଡ଼୍ ରାଇସ୍ କ'ଣ ଚିଲି ଚିକେନ ମଞ୍ଚୁରିଆନ୍ ସବୁ ଜାଣିଛନ୍ତି ଗୋଟେ କୁକର ଫସିଗିଆ ନାହିଁ ମୁଁ ବାହାରିକି ଖୁସିରେ ପିଲାନି ବହୁତ ଭାଗ୍ୟବାନ ଯାହା ଏମିତି ଖାଦ୍ୟ ବନେଇବା ପାଇଁ ମୋ ଭାଗ୍ୟ ମିଳିଯିବ ତୋଟେ ଏଇଟା ଗୋଳେଇ ଦେବ ନା ମୁଁ ଏଇଟା ଖାଇବି ହେଲେ ଡାଲମା ଖାଇବି ଡାଲମା ରଖିବିନି କିନ୍ତୁ 18 ବର୍ଷ ଅଣ୍ଡାକୁ ଖାଇବି ଭାଇ ତ ବର୍ତ୍ତମାନ ସମୟ ଆସିଛି ମାଆଙ୍କ ମୁଣ୍ଡରେ ସେମ୍ପୁ କରିବାର ମା ଟିକେ ଜଲ୍ଦି ଆସିବ ନା ସେମ୍ପୁ ମାରିବା ମୁଣ୍ଡରେ ବର୍ତ୍ତମାନ ଆମର ଭାତ ଦେଖନ୍ତୁ ପୋଡ଼ି ସାରିଛି ଭାତ ଉପରେ ଧଣିଆ ପତ୍ର ପଇଲା ତ ଏଇଟା ହେଉଛି ଆମର ଯେଉଁ ଭୁଜିଆ କୁହନ୍ତି ବହୁତ ବଢ଼ିଆ ସୁନ୍ଦର ଏଇ ଜିନିଷଟା ଖାଇବା ମାନେ ବହୁତ ସୁନ୍ଦର ଲାଗିବ ତ ଏଇ ଆଖିରେ ଆମ ବେବି ଜାଣିଛନ୍ତି ଆପଣ ଜାଣିଛନ୍ତି କମେଣ୍ଟ କରନ୍ତୁ ଆମ ଆଡ଼େ କ'ଣ କୁହନ୍ତି ଆମର ତ ଭାତ ହୋଇଯାଏ କୁହନ୍ତି ଟିକେ କଲର ପାଇଁ ହେତୁ ଉଣେଇ ଦି ଜଣଙ୍କ ତର ସବୁ ଭାରି ଗଲା କିଛି ବାହାର ନାହିଁ ସେ ବାହାର ଯାଉ ଗୋଟେ କଲର କଲର ନା ଏବେ ଦେଖରେ ହବ ଏବେ ସବୁ କଳା ହବ ନା ହଁ ନା ରୋଷେଇ ଆଗ ପଟ ତ ଯୁକ୍ତ ହେଇଯାଉଛି ପାଣ୍ଡି ପକୋ ଏବେ ହବ ଦେଖ ହଁ ଏବେ ପାଣି ପକୋ ସେତେ କ'ଣ କହୁଛି ମା ଟିକେ ମୁଣ୍ଡ ସେତେବେଳେ କହୁଛି ମୁଣ୍ଡ ଉଦା କଲା ବିଲେଇ ମାଡ ଖାଇବୁ ଏଠି ମୋ ମା ମୁଣ୍ଡଟା କାମ ହଉଛି ଆଗ ପଟ ଲୋକ ତମେ ମୁଣ୍ଡରେ ଟେକି ଦିଅ ଟିକେ ଦେଖ ଏବେ କେମିତି ହେଲା କହୁଛି ମା ଉଦା କର ନା ଏଟା କ୍ରିମି ବା କ୍ରିମି ନା ସେମ୍ପୁଟାକୁ ମୋ ମା କହୁଛି କ୍ରିମି କ୍ରିମି ସେମ୍ପୁଟାକୁ ଏଇଟା ନୂଆ ଡିଜାଇନ ଆସେ ନା ନୂଆ ଯୁଗର ନୂଆ ମଡେଲ ନା ତ ଏଇଟାକୁ ମାରିକି ସାଙ୍ଗେ ସାଙ୍ଗେ କଣା କରୁ ମୁଁ ଆଖି ବନ୍ଦ କରିଦେ ଖାଇବା ହେଇଗଲାଣି ରେଡ଼ି ଖାଇସାରିଲା ଖାଇବା ଖାଇବାରେ ଦେଖିଦେବ କ'ଣ କ'ଣ ହେଇଛି ଭାତ ତ ଦେଖେଇଥିଲି ଭାତ ଆଉ ମାଛ ଚତଳା ଯେଉଁଟା କହୁଥିଲି ଛୋଟ ମାଛ ମୋ ଫେଭରେଟ୍ ଯେଉଁଟା କି ବାବାଙ୍କର ସେ ଯେଉଁ ବଡ଼ ବଡ଼ ମାଛ ଆମର ଛୋଟିଆ ମାଛ ବାବା ଖା କେମିତି ଲାଗୁଛି ଭଲ ଲାଗୁଛି ଯେଉଁ ଭାତକୁ ଭୁଜିଆ କରୁଛି ବେବି କହୁନ ପଦେ କ'ଣ ଭଲ ଲାଗୁଛି ତ ବାସ୍ ବର୍ତ୍ତମାନ ଆମେ ବେବି କ'ଣ ଖାଇଦେଇକି ବନ୍ଧୁବାସ ବାହାରି ତ ବନ୍ଧୁବାସ ଏହାକୁ ନେଇ ଛାଡ଼ିବା ଦେଖିବା ସେ କୁଆଡ଼େ ଆଜି ଯିବେ କୁଆଡ଼େ ଯିବ ତୁମେ ଆଜି ଠିକ ଅଛି ସାଙ୍ଗମାନେ ତ ବର୍ତ୍ତମାନ ଆମେ ଖାଇବା ପାଇଁ ସରିଛୁ ତମେ ଫ୍ରେସ୍ ହେଇଛୁ ବର୍ତ୍ତମାନ ପାଇଁ ସମୟ ଆସିଗଲେ 3:30 ପାଖ ମାନେ ଅଲମୋଷ୍ଟ 4 ହେଇଗଲାଣି ତ ବର୍ତ୍ତମାନ ଆମେ ବାହାରୁଛୁ ମାର୍କେଟ ଯିବୁ ବେବି ଯିବୁ ମୁଁ ଯିବି ମାର୍କେଟରେ କିଛି ଜିନିଷ ନେବାର ଅଛି ବଟ୍ ଘରୁ କିଛି ଜିନିଷ ନେଇକି ଯିବାର ଅଛି ଘରୁ ଆଣ୍ଡ ମାର୍କେଟରୁ ମିଶିକି ଆମେ ଗୋଟେ ଜାଗା ଯାଉଛୁ କେଉଁଠି ଯାଉଛୁ ସେଟା ଆପଣ ନିଜେ ଦେଖିବେ ଭିଡ଼ିଓରେ ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଇଏ ଆମର ଚମକି କୁଆଡ଼େ ଗାଇବେ ଆମେ ଏବେ ଠାକୁର ହୋଇଯାଇଛି ତ ସେ ମ୍ୟାଡ଼ାମ୍ ଅଛି ଆମ ଘର ସାଇଡ଼େ ଯାଉଛନ୍ତି ଗୋଟେ ଜାଗାକୁ ତ ସେ ଆଜି ରହିବେ କାଲି ମୁଁ ତାଙ୍କ କତି ଯିବି ତ ଦେଖିବା କେଉଁଠି ଏବେ ଯାଉଛୁ କ'ଣ କରୁଛୁ ଚାଲୁ ମୁଁ ଦେଖିବା ମ୍ୟାଡ଼ାମ୍ ଆମର ମୋବାଇଲ ଚାର୍ଜର ନେଇକି ପଳେଇଦେ ନୂଆ ଚାର୍ଜର ହଁ କୁଆଡ଼େ ଯାଉଛ ଏତେ ସଜବାଜ ହେଇକି କେଉଁଠି ବାହାରିଲ କେଉଁ ବନ୍ଧୁ ଆସିଆ କୁଆଡ଼େ ଯାଉଛ ହଁ ଚାଲ ଚାଲ ତମ ଅପେକ୍ଷାରେ ସବୁ ଭକ୍ତମାନେ ସରି ଭକ୍ତ ମାନେ ବିଶେଷ ଲୋକମାନେ ତମକୁ ଅପେକ୍ଷାରେ ରହିଛନ୍ତି ବ୍ୟାଗ୍ରେ କ'ଣ ଟଙ୍କା ପଇସା ପୁରେଇ ନେଇଗଲୁ କିଲୋ ବ୍ୟାଗ୍ ତ 500 ଲକ୍ଷ ଟଙ୍କା ଥିବ ଲାଗୁଛି ଅଧିକ ଥିବ ନା ଆଚ୍ଛା ମୁଁ ଭୁଲ ଲଗେଇଦେଲି ତମ ବେବିଙ୍କର ଏଇ ଛୋଟିଆ ବ୍ୟାଗ୍ଟା
ମାନେ ବ୍ୟାଗ୍ଟା ବଡ଼ ଦେଖାଉଛି କିନ୍ତୁ ଏ ଭିତରେ କିଛି ନାହିଁ, ଖାଲି ଫଙ୍ଗୁଳାଟା ହେଲେ ନାକୁ ବ୍ୟାଗ୍ଟା ଧରି ଯାଉଛି, ମାନେ ବିଚାରି କିଛି ବ୍ୟାଗ୍ର ନଥିବ, ପେସା କ'ଣ ଦେଖା ମାଗୁ କିଛି ମାଗୁ, ମାନେ ବିଶ୍ୱାସ କରି ନାଇଁ ୟା ଗେଟ୍ଅପ୍ ଦେଖନ୍ତୁ, ଶାଢ଼ୀକୁ ବ୍ୟାଗ୍ ବ୍ୟାଗ୍ ମାନେ ସତରେ କହିଲେ ନାରୀ ଗେଟ୍ଅପ୍ ଧରି ମାନେ ପୁରା ସୁନ୍ଦର ହେଇକି ଯିବ, ହେଲେ ମୋ ଗେଟ୍ଅପ୍ ଦେଖିବେ ଆପଣ ହସିବେ, ମୋ ଦେଖନ୍ତୁ ନାଲିଆ ବେନିଆଣ୍ଟ ହାଫ୍ ପ୍ୟାଣ୍ଟ ଆପଣ ଜାଣିଥିବେ ମୁଁ ଯୁଆଡ଼େ ଯିବି ସବୁବେଳେ ହାଫ୍ ପ୍ୟାଣ୍ଟ, ଏଙ୍କର କି ଦେଖନ୍ତୁ ଶାଢ଼ୀ ପୁରା ଟୁକୁ ଟୁକୁ ପୁରା ସଜବାଜ ହେଇକି, ହେଲେ ଗୋଟେ ଗୀତ ଥିଲା ଯେ କ'ଣ ସବୁଜ ଶାଢ଼ୀରେ କ'ଣ ମନେ ପଡ଼ୁଛି, ବିଶେଷ କରି ଗୋଟେ ଗୀତର ଆଲବମ୍ ରିଲ୍ କରି ଆଜିକି ଛଅ ମାସ ହେଇଗଲା ସେ ଗୀତର ରିଲ୍ କରିପାରିଲା ନାହିଁ, ଯେ କ'ଣ ସବୁଜ ରଙ୍ଗର ଶାଢ଼ୀ ଅଲଗା ଦିଶେ ନା କ'ଣ ଗୀତଟା, ସେଇ ଶାଢ଼ୀ ଅଛି ପିନ୍ଧିବ ପିନ୍ଧିବ କହିବ ମୁଣ୍ଡ ଖାଇଗଲା ଆଜି ମଧ୍ୟ ରିଲ୍ ହେଇପାରିଲାନି, ଏବେ ମୋ ଦେହ ଟିକେ ଭେସଲି ମାଦ ସାପ କାତି ଭଳିଆ ଦେଖାଯାଉଛି, ହାତଗୁଡ଼ା ବଡି ଦେଉଛନ୍ତି ଟିକେ ମାଦେ ବଡି ଦେଉଛନ୍ତି ମାଦେ ଟିକେ ବେବି ମୋତେ ସଜଉଛନ୍ତି ମୋଟାକୁ ଟିକିଲିଟେ ମାରିଦେବା, ଆଉ ଗୋଟେ କ'ଣ ମାରିଦେବା ଟିକିଲିଟେ ମାରିଦେବ ମୋତେ ସଫା ହେଇଗଲା, ଭାରି ହେଲ୍ପ କଲା ମୋତେ ମୋଟା ସଫା ଦେଖା ଦେଖିଲ ପରେ ହିରୋ ଭଳିଆ ଦେଖାଯିବି ନା ହିରୋ ମାର୍କେଟ ଝିଅ ଟୋକି ମୋତେ ଯେମିତି ଅନେଇବେ ଆଶା ଯିବା, ଏବେ ଗାଡ଼ି ଚାବିଟା ଚଷମାଟା ନେଇଥିବେ ଶୀତ ଲାଗେ ସ୍ୱେଟର୍ ପିନ୍ଧି ପଳେଇବେ ନା, ହେଲା ଜମା ଚଷମାଟା ନିଏ ଭାଇ ମିଷ୍ଟେକ୍ରେ ପଳେଇଲା ଜାଣିପାରିଲିନି, ଚାଲ ଚାଲ ଯିବା ଆମେ ନୂଆ ଜାଗାକୁ, ଚାଲ ଗାଡ଼ିରେ ନଦୀ ଦେ ସବୁ ବାହାରି ଚାଲ, ଲୁଗା ଦୋକାନକୁ କାହିଁକି ଆସିଛ, ସାର୍ଟ ଏବେ ଏଣ୍ଟା ସେଇ କଲର୍ ବାଛି ଦେବେ ଚକୋଲେଟ୍ କଲର୍ ଆଣ ଚକୋଲେଟ୍ କଲର୍ ସେଇଟା ନା ମୁଁ ଯେଉଁଟା ବାତିନ ଦେଇଥିଲା ଏଇଟା ତ ମୋତେ ଦେଖେଇଥିଲେ ଫାର୍ଷ୍ଟ ସେକେଣ୍ଡ କଲର୍ଟା ଆଣୁନା, ଆମେ ଯାଉଛୁ ଦେଇଘର ଘରକୁ ଯିବା କେକ୍ ଗୋଟେ ନେଇକି ଯିବା, ଆଉ ସେଠି ଜନ୍ମଦିନ ଗୋଟେ ପାଳନ ହେବ ତ ଭାଇ ଆମର ସବୁ ଲୁଗାପଟା ଚେଞ୍ଜ କରିକି ନେଇଗଲେ, ତ ଦେଇ ଗୋଟେ ଯାଇ ପହଞ୍ଚିବା ବାଟରେ ଏଠୁ କେକ୍ ନେଇଯିବା, କେକ୍ ନେଇଗଲା ପରେ କଥା ହେବା, କାଲିକି ଜନ୍ମଦିନ କିନ୍ତୁ ଆଜି ଏକ ଛାଡ଼ ଦେଇ ପଳେଇ ଆସିବି କାରଣ ଦେଇ ଗୋଟେ ମୋର ଗୋଟେ କାମ ଅଛି, ମୁଁ କାଲି ପୁଣି ବାଲେଶ୍ୱରଠୁ ଯିବି ତ ଏପଟେ ଛାଡ଼ ଦେଇ ଆସିବା, ଆଉ ଚାଲ ଜଲ୍ଦି ବାହାରିଯା, ଏବେ ଆମର କେକ୍ ନେଇକି ଆସିଲେ କେତେ ଟଙ୍କା ନେଲା କେକ୍ଟା, 500 ଟଙ୍କା 1000 ଟଙ୍କା 2000 ଟଙ୍କା, ଭାଇ ଆମର କେକ୍ ନେଇ ତୁମେ ଦେଇ ଗୋଟେ ଯିବା, ରାତି ହେଇଗଲାଣି ବହୁତ ସମୟ ହେଲାଣି, ଏଇଟା ଧରି ବସିବୁ ହାଁ ସେଇ ଭାଇ ଭାଇ ଆମର କେକ୍ କିଣା ସରିଲା ସବୁ ମାର୍କେଟ୍ ସରିଲା ତୁମେ ଦେଇ ଗୋଟେ ଯିବ କ'ଣଟା, ହଁ ଲାଗିବ ଲାଗିବ ଲାଗିବ, ତ ତୁମେ ଦେଇ ଗୋଟେ ବାହାରିଯିବ ରାତି ହେଇଯିବ ପୁଣି ପହଞ୍ଚିଲାକୁ, ଭଲ ହେଇଛି ତ ସାଙ୍ଗ ବର୍ତ୍ତମାନ ଆମେ ଆସି ଦେଇକର ଘରେ ପହଞ୍ଚିଛୁ, ଆମକୁ ନିମନ୍ତ୍ରଣ କରିକି ଘରେ ତାଙ୍କ ଚାବି ପଡ଼ିଛି ତାଲା ପଡ଼ିଛି, ବିଚାରି ବେବି ଆମେ ଦେଖନ୍ତି ଗେଟ୍ ବର୍ଡ଼ ଛିଡ଼ାଛି କେହି ତ ଡାକୁନାହାନ୍ତି ଅନଉନାହାନ୍ତି, ଡାକ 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 ଆକ୍ଚୁଆଲି ଏଇଟା ତାଙ୍କର ଉଷା ଫୁସା କ'ଣ ପଣ୍ଡୁଷା ଚାଲିଛି ତ ଚାବି ପଡ଼ିଛି, ତ ପଣ୍ଡୁଷା ପାଇଁ ଦେଖେ ଯେତେ ଗାଁ ଭିତରେ ଅଛନ୍ତି ତାଙ୍କ ଗାଁଟା ସେଇ ଭିତରେ, ତ ସେ ଆସୁଛନ୍ତି ଫୋନ୍ କରିଥିଲି, ଆଉ ଏକ ବର୍ତ୍ତମାନ ଛାଡ଼ିକି ଯିବି ଘରକୁ, ତ ଇଏ ଆଜି ରହିବ ମୁଁ ଘରକୁ ଯିବି, କାଲି ସକାଳେ ମୁଁ ବାଲେଶ୍ୱର ଯିବି, ବାଲେଶ୍ୱର ଆସିଲା ପରେ ଆମେ କାଲି ହଁ ବେଳତା ହେଇଯିବ, ତ କାଲି ଆମେ ବେଳତା ଆସି ପହଞ୍ଚିବୁ, ଆସିଲା ପରେ ସିଧା ଟିକେ ଆସିବୁ, ଆସିଲା ପରେ କାଲି ବାର୍ଥଡ଼େ ସେଲିବ୍ରେସନ୍ ହେବ, ତ କାଲି ଦେଖିବା କେମିତି କ'ଣ ସେଲିବ୍ରେସନ୍ ହେଉଛି, ଆଜି ରହିବୁ ଖାଇବୁ ପିଇବୁ ହେଲା, ହଁ ସୁନା ଆସି ପହଞ୍ଚିଗଲା ଘର କବାଟ ଖୋଲିଦେଲା ପୁଅ କାହିଁ ଆଇ ଆସୁଛି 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 ତାକୁ ଦାସୀ ହେଲାଣି ଟାଟି ମୋର ଦାସୀ ଆସ ବସି ତାକୁ ଦାସୀ ହେଲାଣି ସେଇଠୁ କ'ଣ କହୁଛି
ନୁଜି ନୁ ରଖି ରଖି ଦେଖ ଏଟା ଫ୍ରିଜରେ ରଖି ଦେଖ ଏଟା କେ ରେ ଏଡିକା ଏଡିକା ଇଲୋ ଇଲୋ ଲୋ ତୁମେ ବି ଆଇଲା ବି ଆଇଲା ମାଇ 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 କେ ମାଇ ମାଇ କେ କୁଇ କୁଇ ତ ମାଇ ତମେ କଣ ଆଣିଛ ବୋଧେନି କୁଆଡ଼େ ଯାଇଥିଲୁ ଡୁଙ୍ଗ ତୁ ହଁ କଣ ରେ ଆଉ ଗୋଟେ କଥା ରଖୁଛି ସେ ଜରିଟା ଖୋଲିଦେଇ ରହୁଛି ଆମେ କ'ଣ ନାଇଁ ଦେଖ କାଲି ଦିନଟା ତ କଥା କ'ଣ ହେଲା ବେଲୁନୁ ବେଲୁନ ଆଉଣ୍ଡୁ ଏ ପାଟି ଚୁ କର ଭିଡ଼ିଓ କଲାବେଳେ ପାଟି କରିବୁନି ଏମିତି ବେଲୁନ ଧର ମାଇଁ କି କ'ଣ ମାଇଁ ବାନ୍ଧୁନି ଯା ତୋ ମାଇଁ ବାନ୍ଧେ ଯା ମାଇଁ କରି ଯା ଆମର ସେପଟେ କଣ୍ଡୁ ସାହା କରୁନାହାନ୍ତି ଆମର ସେପଟେ ଆମର କାଇଁ ଘରେ କରି କରାଇନି କିଛି କଣ୍ଡୁ ସା ଏତେ ବଡ଼ ପିଠା ଖରାପ ଏ ତ ପାଟି କରି ଭିଡ଼ିଓଟେ କରାଇ ଦେବନି ଏ ବେଲୁନ ବେଲୁନ ତମେ ଭୋଗ ଖାଉ ମୋତେ ଯାଉଛୁ ଘରୁ ତା ତ ଯେତେବେଳେ ପାଟିରେ ତ କେତେବେଳେ ବୁରୁ ସେ ଖାଇବୁ ଯେମିତି ଓ କିଏ ହେଲେ ଅଜା ଆମର ଗୋଟେ କାର୍ଯ୍ୟକ୍ରମ ଚାଲିଛି ମୁଁ ଭାବିଲେ ବି ସବୁ ସରିଯାଇଥିବ ଅଧେ ମୁଁ ଭାବିଲେ ସରିଯାଇଥିବ ନାଚଲ ଆମର ସେ ବେଲୁନ ଫେଲୁନ ସଜାରେ କାମରେ ବ୍ୟସ୍ତ ସବୁ ଲାଗିଗଲାଣି ସୁନା ତାରା ପଟର ବେଲୁନ ଫୁଙ୍କୁଛି ଫୁଙ୍କି ପାରୁନି ଅଧା ଅଧା ଫୁଙ୍କୁଛି ଟୁଙ୍ଗ ଭାଇ ଏ ଟୁଙ୍ଗ ଇଆଡ଼େ ନା ଟିକେ ସେ କିଏ ଅଜା ନା ହଁ ତ ପ୍ୟାଣ୍ଟ ଗଳି କିସ ହଉଛନ୍ତି ରେ ସେ ପୁ ପୁ କଟା କାଟିବ ନାହିଁ ଶୁନା ଏବେ ଟିକେ ପକେ ଆ ଟିକେ ଅଜା ଟିକେ ଖୋଇ ଦିଅନା ତଳୁ କାଟ ହଁ ତଳୁ କାଟ ସେ ନିଜେ ଖାଇଯାଉଛି ଏ ମୋର ମାର ଆଇଁଷ କିଛି ନୁହେଁ ସବୁ ଭେଜ ବାଲା ଅଜାର ମାରୁନୁ ବାବା ଟିକେ ଅଜାର ମାର ମୁଁ ତ ପର ଲୋକ ନା ବଡ କାଳ ତୁ ଆସୁ ତୁ ହେଲା ହଉ ଏବେ କାଟିଦେ ଆରେ କଣ ଭାବି ଭାଗ ଆଉ ଦବୁ ନା କଣ
ए तो माई डाउ जना कोन रेटा कांगे ये मारी दिले से बाटे दर रे खाउ जना कोन दिन बसी खा होय दरन तो खातन भर दो सुंदर सुन गोड़ देखे मोटा ये भी ऑनलाइन देता मोटा अच्छी खाई जा जी आवा ना आवा ना कौन गला मोल पाठ बोलता ना कौन फोटो भाई तो मोर गए लागिन ना तो पुअर बाटे रीता एला फोटो दे दो माताली ବର୍ତ୍ତମାନ ଖାଇବା ପିଇବା ଚାଲିଛି ଖାଇବା ଚାଲିଛି ଭୋଗ ଭୋଗ ସବୁ ଦିଆ ହେଲାଣି ପୁରୀ କେହିକୁ ନିଫାଳ ପୁରା କରିଦେଇଛି କେହିକୁ ନିଫାଳ କରି ଦିଆହେଉଛି ଆଜି ଆମର ଆଇଟମ୍ କରାଯାଇଛି ପୁରୀ ଡାଲମା ଡାଲମା ଖାଇଲ ପୁରୀ ପୁରୀ ଡାଲମା କରାଯାଇଛି କିଏ କିଏ ତୁ ଦେଇନା ଶୁଣୁ କ'ଣ ଖାଉଛ ତୁ ତ ଅଧିକା ଆଇସ୍କ୍ରିମ୍ ଖାଇଛୁ ନା ଦେଖ କେ ଖାଇଛୁ ସେଇଠି ବସ ସେଇଠି ବସ ହଁ ତିନିଟା ଠୁଙ୍ଗା ଅଛି ଏକା ଖାଇବ ତୋର ଏକା ଜନ୍ମନ୍ଦିର ନା କ'ଣ ଧନ୍ୟ ମା ଭଗଲେ କୁଆଡ଼େ ଛାଡ଼ି ହଁ ସେଠି ବସୁଛୁ ନା ତମେ ତିନି ଜଣ କ'ଣ ଗୋଟେ ଥାଲ ବସ ତୁ କ'ଣ ଅଲଗା କିଛି ଖାଉଛ କି ତ ସେଇଟା ଗୋଟେ ଥାଲ ବସ ସବୁ କ'ଣ ନିଅ दे पेट नहीं खा दी तक आउट पूरी तू ना खाए आउट पूरी नहीं तुमको तू कौन खाऊ आप खाऊ बा हाथ खाऊ कि स्टाइल तोर नुगुरा गोटे बड़ नुगुरा बा हाथ खाई आप खाऊ कड़ा कड़ा भूत भूत से पट भारी कंचना कंचना भाल लो ଓକେ ଗାଇସ୍ ତ ବର୍ତ୍ତମାନ ଆମେ ଦେଖିଲେ କେମିତି କ'ଣ ଆମେ ସବୁ ପାଳନ କରୁ ମୁଁ ଏକଚୁଆଲି ସିଟ୍ ପଣ୍ଡଲି ଆସି ପହଞ୍ଚିଲି ବାଲେଶ୍ୱରରୁ 6:30 ପରେ 7:30 ହେଇଗଲା ଆସି ପହଞ୍ଚିଲି ଆମ ଗାଡ଼ି ଚଲେଇ ଡାଇରେକ୍ଟ ପହଞ୍ଚିଲି ଆଉ କିଛି ବି ଦିନରେ ଆମର କ'ଣ କରୁଛନ୍ତି ମୁଁ ନଥିଲି ତାଙ୍କ ସବୁ ଆପେ କରୁଛନ୍ତି ମାର୍କେଟ୍ ସବୁ ନିଜେ କରୁଛନ୍ତି ଯାହା ହଉ ଯାହା ବାଜେ ଗଲା ମୁଁ ବି ବାବୁ କାମ ନେଇ ମେଡ଼ିକାଲ ଯାଇଥିଲି ଆସି ପହଞ୍ଚିଦେବି ଓ ବାଟରେ ଚଲେଇ କଲା ମଜା ମସ୍ତି ଆଣିଲେ ଖାଇବା ପିଇବା ହେବ ମୁଁ ତ ଫଟୋଟା ହେଉଛି ଯିବି ଖାଇଦେ ଖାଇ ଖୁଆ ଦେଇ ଗିଳିବି ତାପରେ ଶୁଗୁଡ଼ିବି ହେଲେ ଆମେ ବର୍ତ୍ତମାନ ଦେଖିଲେ ଆପଣ ଭାଇ ଏକା ଖାଉଛୁ ଆମକୁ ଦେଉଛନ୍ତି ସେଥିପାଇଁ ମୁଁ ଖାଇଲା ବେଳେ ଭିଡ଼ିଓ କରିଦେବି ଠିକ ଅଛି